हेलो डियर स्टूडेंट्स, मुँह रोशन आपको स्वागत करुच्चे आपंक यूट्यूब चैनल मैथ एंड माइंड को। तो प्लान आज हम कौन करें आपको ट्रिगोनोमेट्री अनुशन 4B इंपोर्टेंट क्वेश्चन 10 नंबर जो दुटा भी क्वेश्चन देती तरह हमें आज सल्यूशन बाहर करा। तो प्लान आपन जब कौन से क्वेश्चन किसी डाउट अच्छे आज निश्चित भाव में आपको डाउट क्लियर करदेवि। तो पे मैंने जी चैनल को प्रथम थर पे चैनल को सब्सक्राइब करनी आ बेल आइकन क्लिक करके अल्ल नोटिकेशन को अन कर दिखाई जमी आपको सब ना बढ़िया नोटिकेशन आपन को फोन में मिल पारो। आउ गोटे जिनस भी करेंगे आप चाहते आप सांग भी साइए कहीं जैसे साहय करेंगे आपको साहय निश्चय भाव मिल। तो आप सांगी साहब करेंगे भिडियो लिंक आपको सांग सेयर कर दिखाते जमी अपने सांगे पापर। तो प्लान डेरी नगर चलो स्टार्ट करवा आज भिडियो। तो प्लान चलते देखिए आप 10 नंबर प्रथम बेड क्वेश्चन जोटा इंपोर्टेंट कही ना बहुत इजी क्वेश्चन मुझे इजिली भी बुझेगी ठीक अच्छे। देखो ये कौन कहला क्वेश्चन में दर्शाओ जो साइन ए प्लस बी इंटू साइन ए माइनस बी इज इक्वल कौन हम साइन स्क्वेयर माइनस साइन स्क्वेयर बी। तो प्लान आपको किसी फर्मुला तो निश्चय मन थी किसी मन ना भी किसी असुविधा नहीं मुझे बुझेदेवि कौ फर्मुला कौटे आम पुट करवा देखो कमी तरह सल्यूशन बाहर कर। तो प्रथम ये कौन करा पड़ा ना एल एच एस को लेकिन आम आर एच एस प्रूफ करवा ठीक अच्छे। तरह एल एच एस कौन नहीं लिखीद प्रथम एल एच एस देखिए साइन ए प्लस बी इंटु साइन ए माइनस बी। तो आमको प्रूफ करा पड़ो साइन स्क्वेर ए माइनस साइन स्क्वेर बी ठीक अच्छे। तो देखो ये साइन ए प्लस बी साइन ए माइनस बी देला आप मन पड़े साइन ए प्लस बी गोटे फर्मुला अच्छी साइन ए माइनस बी गोटे फर्मुला अच्छी तो सही फर्मुला को आम प्रथम पुट करवा देखिए कमी आम सल्यूशन बाहर करे। तो साइन ए प्लस फर्मुला कौन अच्छी टी मन पकातु साइन ए इंटु कॉस बी प्लस कॉस ए इंटु साइन बी ठीक अच्छे। तापर कौन करवा सेमती साइन ए माइनस फर्मुला पुट करेंगे तो साइन ए माइनस फर्मुला पुणी कौन मन पकातु कौन कही साइन ए इंटु कॉस बी माइनस कॉस ए इंटु साइन बी ठीक अच्छे। तो फर्मुला तो लिखीदे नहीं कि फर्मुला लिखि सारे जब कौन करवा देखो ये आपको सिमिलारिटी मिलूँ देखो ये साइन ए इंटु कॉस बी अच्छी ये भी साइन ए इंटु कॉस बी अच्छी। तो मन कर मुझे कौन साइन ए इंटु कॉस बी को ए नौ तो ये भी ए होगा मन कर कॉस ए इंटु साइन बी अच्छे ये भी सेम कॉस ए इंटु साइन बी अच्छे तो लाख मुझे नहीं मन कर बी लाख भी नहीं बी ठीक अच्छे। तो देखिए मझे प्लस अच्छी तमें यहाँ है ए प्लस बी ये माइनस अच्छी तमें ये होगा ए माइनस बी तेल ए प्लस बी इंटु ए माइनस बी कौन फर्मुला ए स्क्वायर माइनस बी स्क्वायर तेल एवं से फर्मुला को यूज करके आम देखा नेक्स्ट स्टेप कौन आस देखे कौन करवा साइन ए इंटु कॉस बी प्लस कॉस ए इंटु साइन बी इंटु साइन ए इंटु कॉस बी माइनस कॉस ए इंटु साइन बी रे देखिए आम ए स्क्वायर माइनस बी स्क्वायर फर्मुला पकेबा तो आम ये ए हूँ के साइन ए इंटु कॉस बी होल स्क्वायर माने ए स्क्वायर माइनस बी स्क्वायर बी माने केते कॉस ए इंटु साइन बी रो होल स्क्वायर ठीक अच्छे। तो ये देखो कौन हो गला ए स्क्वायर माइनस बी स्क्वायर फॉर्मूला आसला तो ये स्क्वायर जब करवा के साइन स्क्वायर ए इंटु कॉस स्क्वायर बी माइनस कॉस स्क्वायर ए इंटु साइन स्क्वायर बी। तो प्लान देखे के इजिली आम बाहर करना तो देखिए नेक्स्ट स्टेप कौन करवा तो देखो आमको प्रूफ करा कि कौन साइन स्क्वायर माइनस साइन स्क्वायर भी तो देखिए ये साइन स्क्वायर ए अच्छी माइनस भी अच्छी साइन स्क्वायर बी भी अच्छी किंतु एक्स्ट्रा कौन अच्छे कॉस स्क्वायर बी और कॉस स्क्वायर ए तो ये दुटा केमी हटे तो आपको आमको कैनसल करा पड़ो कमी करवा देखो मुझे कौन कर साइन स्क्वायर ए इंटु कॉस स्क्वायर बी जगह लिखुची वन माइनस साइन स्क्वायर बी को मन ऐसा लिखी कि ना ना यहाँ फर्मुला अच्छे ठीक अच्छे। जब फर्मुला मन ना मुझे मन पक फर्मुला आम अच्छी कौन साइन स्क्वायर थीटा प्लस कॉस स्क्वायर थीटा इज इक्वल टू वन यहाँ मन थी तो इस मुझे कॉस स्क्वायर थीटा पचारे के लिखा कॉस स्क्वायर थीटा इज इक्वल टू वन माइनस साइन स्क्वायर थीटा ना तो सेम फर्मुला ये पकड़े कॉस स्क्वायर बी जगह आम पकड़े वन माइनस साइन स्क्वायर बी मैंने थीटा जगह कौन बी पड़े आउ किसी नहीं हाँ माइनस सेमती कॉस स्क्वायर ए भी दरकार नहीं आमको ताकि भी कन्वर्ट करद कौन कन्वर्ट कर लिखा ना वन माइनस साइन स्क्वायर ए लिखिपर ना कहीं कॉस स्क्वायर थीटा इज इक्वल टू वन माइनस साइन स्क्वायर थीटा इंटु साइन स्क्वायर बी तो बुझीपार तो कौन कल केवल कॉस स्क्वायर बी कॉस स्क्वायर रू कन्वर्ट करदेली साइन ए स्क्वायर साइन बी स्क्वायर तो ये देखिए कौन करवा मल्टीप्लाय करवा मल्टीप्लाय तो जानते मल्टीप्लाय करूँ के साइन स्क्वायर ए इंटु वन कले साइन स्क्वायर ए ही हम साइन स्क्वायर ए इंटु साइन स्क्वायर बी के माइनस साइन स्क्वायर ए इंटु
साइन स्क्वायर बी। अच्छा ତାପରେ କ'ଣ କରିବା ପୁଣି ନା ଏଇଠି ଦେଖନ୍ତୁ ସାଇନ୍ ସ୍କୋୟାର ବି ଅଛି ତ ପ୍ରଥମେ ମାଇନସ୍ ଟର୍ମ ଲେଖିଦେଉଛି ଏଠି ମାଇନସ୍ ସାଇନ୍ ସ୍କୋୟାର ବିକୁ ୱାନ୍ରେ ମଲ୍ଟିପ୍ଲାଏ କଲେ କେତେ ଆସିବ ସାଇନ୍ ସ୍କୋୟାର ବି ଆସିବ ଯେହେତୁ ମାଇନସ୍ ଅଛି ତେଣୁକରି ମାଇନସ୍ ସାଇନ୍ ସ୍କୋୟାର ବି ଠିକ୍ ଅଛି ସାଇନ୍ ସ୍କୋୟାର ବି ଇଣ୍ଟୁ ମାଇନସ୍ ସାଇନ୍ ସ୍କୋୟାର ଏ କଲେ କ'ଣ ହେଇଯିବ ନା ମାଇନସ୍ ସାଇନ୍ ସ୍କୋୟାର ଏ ଇଣ୍ଟୁ ସାଇନ୍ ସ୍କୋୟାର ବି କିନ୍ତୁ ଯେହେତୁ ଦେଖନ୍ତୁ ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି ନା ତେଣୁକରି ସାଇନ୍ ଚେଞ୍ଜ ହେବ ତ ସାଇନ୍ ଚେଞ୍ଜ ହେଇକି ଇଏ ତ ମାଇନସ୍ ହେଇଗଲା କିନ୍ତୁ ଏଇ ଯେଉଁ ମାଇନସ୍ଟା ଅଛି ସେ କ'ଣ ହେଇଯିବ ପ୍ଲସ୍ ହେଇଯିବ ତେଣୁକରି ମାଇନସ୍ଟା ପ୍ଲସ୍ ହେଇକି କ'ଣ ହେଇଗଲା ପ୍ଲସ୍ ସାଇନ୍ ସ୍କୋୟାର ଏ ଇଣ୍ଟୁ ସାଇନ୍ ସ୍କୋୟାର ବି ତାହେଲେ ଏବେ ଆମର ସଲ୍ୟୁସନ୍ ବାହାରିଗଲା କେମିତି ଦେଖିଲେ ଏଠି କିଛି ସିମିଲାରିଟି ପାଉଛନ୍ତି ଦେଖନ୍ତୁ ଏଇଠି ସାଇନ୍ ସ୍କୋୟାର ଏ ଇଣ୍ଟୁ ସାଇନ୍ ସ୍କୋୟାର ବି ଯେଉଁଟାକି ମାଇନସ୍ ରହୁଛି ଏଠି ବି ସେମିତି ସାଇନ୍ ସ୍କୋୟାର ଇଣ୍ଟୁ ସାଇନ୍ ସ୍କୋୟାର ବି ଯେଉଁଟାକି ପ୍ଲସ୍ ରହୁଛି ତ ପ୍ଲସ୍ ଅର୍ ମାଇନସ୍ କ'ଣ ହେଲା କ୍ୟାନସଲ୍ ହେଇଗଲା ନା ତାହେଲେ ରହିଲା କ'ଣ ଏଠି ନା ସାଇନ୍ ସ୍କୋୟାର ଏ ମାଇନସ୍ ସାଇନ୍ ସ୍କୋୟାର ବି ତ ପ୍ରମାଣ କରିବାକୁ କ'ଣ କହିଥିଲା ନା ସାଇନ୍ ସ୍କୋୟାର ଏ ମାଇନସ୍ ସାଇନ୍ ସ୍କୋୟାର ବି ତାହେଲେ ଆମର ପ୍ରମାଣ ହେଇଗଲା ତାହେଲେ ଇକ୍ୱାଲ ଟୁ ଲେଖିଦେଉଛୁ ଆର୍ ଏଚ୍ ଏସ୍ ତ ପୁଣି ଦେଖିଲେ କେତେ ଇଜିଲି ଆମେ ପ୍ରମାଣ କରିଦେଲେ ନା ଆକୁ ଆଉ କ'ଣ କରିବାକୁ ପଡ଼ିବ ଏବେ ନା ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ପ୍ରାକ୍ଟିସ୍ ଆପଣ ନିଶ୍ଚୟ କରିବେ କାହିଁକିନା ପ୍ରାକ୍ଟିସ୍ ନକଲେ ମ୍ୟାଥ୍ଟା ଆପଣଙ୍କୁ ଡିଫିକଲ୍ଟ ଲାଗିପାରେ ତେଣୁକରି ଆପଣଙ୍କୁ ପ୍ରାକ୍ଟିସ୍ ନିଶ୍ଚୟ କରିବାକୁ ପଡ଼ିବ ଯେତେ ପ୍ରାକ୍ଟିସ୍ କରିବେ ଦେଖିବେ ମ୍ୟାଥ୍ ଆପଣଙ୍କୁ ଆହୁରି ଇଜି ଲାଗିବ ତ ପିଲାମାନେ ଆପଣମାନଙ୍କର ଏଇ କୋଶ୍ଚିନ୍ର ତ ସଲ୍ୟୁସନ୍ ବାହାର କରିଦେଲେ ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦେବେ ଏବେ ଯିବା ନେକ୍ସଟ କୋଶ୍ଚିନ୍ ନମ୍ବର 10 ନମ୍ବର କ'ଣ ଦେଇଛି ତାର ଆମେ ସଲ୍ୟୁସନ୍ କେମିତି ବାହାର କରିପାରିବା ତ ପିଲାମାନେ ଏବେ ଚାଲନ୍ତୁ ଦେଖିବା 10 ନମ୍ବର ସେକେଣ୍ଡ ୟୁନିଟ୍ କୋଶ୍ଚିନ୍ କ'ଣ ଅଛି ପୁରା ସେମ୍ ଟାଇପ୍ର କୋଶ୍ଚିନ୍ ଟିକେ ଅଲଗା ତାର କେବଳ ଫର୍ମୁଲା ଆମକୁ ଅଲଗା ପୁଟ୍ କରିବାକୁ ପଡ଼ିବ ତ ପିଲାମାନେ ଦେଖନ୍ତୁ ବହୁତ ଇଜିଲି ବୁଝିଯିବେ ଏଠି କ'ଣ କରୁଛି ଦେଖନ୍ତୁ ଏଠି ସଲ୍ୟୁସନ୍ ଆମେ କ'ଣ କରିବା ତ ପ୍ରଥମେ କୋଶ୍ଚିନ୍ ଆଉ ପଢ଼ି ନିଅନ୍ତୁ କ'ଣ କହିଲା କୋଶ୍ଚିନ୍ କସ୍ ଏ ପ୍ଲସ୍ ବି ଇଣ୍ଟୁ କସ୍ ଏ ମାଇନସ୍ ବି ଇଜ୍ ଇକ୍ୱାଲ୍ ଟୁ କସ୍ କରିବା ମାଇନସ୍ ସାଇନ୍ ସ୍କୋୟାର ବି ତାହେଲେ ଏଥିରେ ଦେଖିପାରୁଥିବେ କସ୍ ଏ ପ୍ଲସ୍ ବି ଆଉ କସ୍ ଏ ମାଇନସ୍ ବି ଅଛି କେବଳ ଆମକୁ ଏଇ ଫର୍ମୁଲା ପକେଇଲା ପରେ ଆମର ତାପର ଷ୍ଟେପ୍ ଗୁଡ଼ା କେମିତି ହେବ ଆମେ ବୁଝିପାରିବା ତାହେଲେ ଦେଖନ୍ତୁ ଆମକୁ ଫର୍ମୁଲା ତ ମନେ ଅଛି ତ ପ୍ରଥମେ ଆମେ ଏଠି ଲେଖିଦେବା କ'ଣ ଏଲ୍ ଏଚ୍ ଏସ୍ କାହିଁକି ଆମର ଏଲ୍ ଏଚ୍ ଏସ୍ରୁ ଆର୍ ଏଚ୍ ଏସ୍ ପ୍ରୁଫ୍ କରୁଛି ତ ଏଲ୍ ଏଚ୍ ଏସ୍ରେ କ'ଣ ଦେଇଛି କସ୍ ଏ ପ୍ଲସ୍ ବି ଇଣ୍ଟୁ କସ୍ ଏ ମାଇନସ୍ ବି ଠିକ୍ ଅଛି ତାହେଲେ ମୋତେ ଟିକେ କହିଲେ କସ୍ ଏ ପ୍ଲସ୍ର ଫର୍ମୁଲା କ'ଣ କହିଥିଲି ଯଦି ମନେ ନାହିଁ ମୁଁ ଆଉ ଥରେ ମନେ ପକେଇ ଦେଉଛି ଫର୍ମୁଲା କ'ଣ କହିଛେ ନା କସ୍ ଏ ଇଣ୍ଟୁ କସ୍ ବି ମାଇନସ୍ ସାଇନ୍ ଏ ଇଣ୍ଟୁ ସାଇନ୍ ବି ଏଇଟା କାହାର ଫର୍ମୁଲା ହେଲା ନା କସ୍ ଏ ପ୍ଲସ୍ ବିର ଫର୍ମୁଲା ସେମିତି କସ୍ ଏ ମାଇନସ୍ ବିର ଫର୍ମୁଲା କେମିତି ହେବ ତ ପିଲାମାନେ ଆକୁ ବି ବଢ଼ିଆ ଟ୍ରିକ୍ରେ ବୁଝେଇଥିଲି ଆପଣମାନଙ୍କୁ ଯେ କେମିତି ଆପଣମାନେ ଫର୍ମୁଲା ମନେ ରଖିବେ ଆଉ ଫର୍ମୁଲା କେମିତି ଲେଖିପାରିବେ ଠିକ୍ ଅଛି ଯଦି ଦେଖିଯାଉଛନ୍ତି ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ଆଇ ଆଇକନ୍ରେ ଦେଇଦେଉଛି ସେ ଭିଡ଼ିଓ ନିଶ୍ଚିତ ଭାବେ ଦେଖିନାହାନ୍ତୁ ମଜା ଲାଗି ଲାଗିବ ସେ ଭିଡ଼ିଓ ଦେଖିଲେ ତ କସ୍ ଏ ମାଇନସ୍ ବିର ଫର୍ମୁଲା ସେମିତି କ'ଣ ଲେଖିବା କସ୍ ଏ ଇଣ୍ଟୁ କସ୍ ବି ପ୍ଲସ୍ ସାଇନ୍ ଏ ଇଣ୍ଟୁ ସାଇନ୍ ବି ଠିକ୍ ଅଛି ତାହେଲେ ଏଠି ଦେଖିଲେ କ'ଣ ଅଛି ନା କସ୍ ଏ ଇଣ୍ଟୁ କସ୍ ବି ମାଇନସ୍ ସାଇନ୍ ଇଣ୍ଟୁ ସାଇନ୍ ବି କସ୍ ଏ ଇଣ୍ଟୁ କସ୍ ବି ପ୍ଲସ୍ ସାଇନ୍ ଏ ଇଣ୍ଟୁ ସାଇନ୍ ବି ତାହେଲେ ସମାନ କରି ଦେଖିବାକୁ ପାଉଛନ୍ତି ଯେ ଏଠି କସ୍ ଏ ଇଣ୍ଟୁ କସ୍ ବି ଅଛି ଏଠି ବି କସ୍ ଏ ଇଣ୍ଟୁ କସ୍ ବି ଅଛି ତାମାନେ ଭାବି ନିଅନ୍ତୁ ଏଇଟା ଏ ଠିକ୍ ଅଛି ଏ ବି ଏ ଇଏ ବି ଏ ବୋଲି ଅଛି ସେମିତି ସାଇନ୍ ଏ ଇଣ୍ଟୁ ସାଇନ୍ ବି ଏଠି ବି ସାଇନ୍ ଇଣ୍ଟୁ ସାଇନ୍ ବି ଅଛି ତାହେଲେ ଆକୁ ଧରନ୍ତୁ ବି ମନେକର ଏଇ ବି ବୋଲି କଲେ ତାହେଲେ କ'ଣ ହେଇଯିବ ଏ ମାଇନସ୍ ବି ଇଣ୍ଟୁ ଏ ପ୍ଲସ୍ ବି କାହାର ଫର୍ମୁଲା ନା ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଫର୍ମୁଲା ତାହେଲେ ଏଇଠି ଆମର ଏ ମାଇନସ୍ ବି ଆଉ ଏ ପ୍ଲସ୍ ବିଟା ହେଉଛି ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ତାହେଲେ ସେଇ ଫର୍ମୁଲାରେ ପକେଇବା ତାହେଲେ ଆମର ଏଠି ଏ ହେଉଛି କେଉଁଟା ଏଇଟା ତାହେଲେ ଲେଖିଦେବା ଏଠି କସ୍ ଏ ଇଣ୍ଟୁ କସ୍ ବିର ହୋଲ୍ ସ୍କୋୟାର ମାଇନସ୍ ବି ସ୍କୋୟାର ଲେଖିବା ବି ମାନେ କେତେ ସାଇନ୍ ଏ ଇଣ୍ଟୁ ସାଇନ୍ ବି ତେଣୁକରି ସାଇନ୍ ଏ ଇଣ୍ଟୁ ସାଇନ୍ ବିର ହୋଲ୍ ସ୍କୋୟାର ଠିକ୍ ଅଛି ତାପରେ କ'ଣ କରିବା ଦେଖନ୍ତୁ ଏଇଟା ଆମେ ଲେଖିଲେ କ'ଣ ଏ ସ୍କୋୟାର ଏଇଟା ହେଉଛି ବି ସ୍କୋୟାର ଫର୍ମୁଲାରେ ପକେଇଦେଲେ ତାହେଲେ ଏଠି ଏର ସ୍କୋୟାର କରନ୍ତୁ କ'ଣ ହେଇଯିବ ନା କସ୍ ସ୍କୋୟାର ଏ ଇଣ୍ଟୁ କସ୍ ସ୍କୋୟାର ବି ମାଇନସ୍ ଏଇଟା ସେମିତି ହେଇଯିବ କେତେ ସାଇନ୍ ସ୍କୋୟାର ଏ ଇଣ୍ଟୁ ସାଇନ୍ ସ୍କୋୟାର ବି ଠିକ୍ ଅଛି ତାହେଲେ ଦେଖିଲେ ପ୍ରମାଣ କରିବାକୁ କହିଛି କସ୍ ସ୍କୋୟାର ଏ ମାଇନସ୍ ସାଇନ୍ ସ୍କୋୟାର ବି ତାମାନେ ଆମର ଏଇ କସ୍ ସ୍କୋୟାର ଏ ବି ଦରକାର ଅଛି ଆଉ ସାଇନ୍ ସ୍କୋୟାର ବି ଦରକାର ଅଛି ତାହେଲେ ଦରକାର ନାହିଁ କେଉଁଟା ନା କସ୍ ସ୍କୋୟାର ବି ଦରକାର ନାହିଁ ସାଇନ୍ ସ୍କୋୟାର ଏ ଦରକାର ନାହିଁ ତାହେଲେ ତାକୁ ଆମେ କେମିତି ଏଲିମିନେଟ୍ କରିବା ବା ହଟେଇବା କେମିତି ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି ଏଠି କସ୍ ସ୍କୋୟାର ଏ ଇଣ୍ଟୁ କସ୍ ସ୍କୋୟାର ବି ଜାଗାରେ ଆମେ ଲେଖିପାରିବା କି ୱାନ୍ ମାଇନସ୍ ସାଇନ୍ ସ୍କୋୟାର ବି ଲେଖିପାରିବା ନା କାହିଁକି ନା ଫର୍ମୁଲା ଜାଣିଛନ୍ତି ଆମେ କ'ଣ କସ୍ ସ୍କୋୟାର ଥିଟା ପ୍ଲସ୍ ସାଇନ୍ ସ୍କୋୟାର ଥିଟା ଇଜ୍ ଇକ୍ୱାଲ୍ ଟୁ ୱାନ୍ ବା ସାଇନ୍ ସ୍କୋୟାର ଥିଟା କସ୍ ସ୍କୋୟାର ଥିଟା ଇଜ୍ ଇକ୍ୱାଲ୍ ଟୁ ୱାନ୍ ତାହେଲେ ଏଇଟା ଆମେ କ'ଣ ଲେଖୁଛେ ଦେଖିଲେ କସ୍ ସ୍କୋୟାର ବି ମାନେ ହେଉଛି କସ୍ ସ୍କୋୟାର ଥିଟା ତ କସ୍ ସ୍କୋୟାର ଥିଟା ଇଜ୍ ଇକ୍ୱାଲ୍ କେତେ ନା ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟା
ଏଡିସନ୍ ପକେଇଲେ ୱାନ୍ ମାଇନସ୍ ସାଇନ୍ ସ୍କୋୟାର୍ ବି, ତ ଫର୍ମୁଲା ସବୁ ମନେ ରଖିଥିବ। ତାପରେ ଦେଖନ୍ତୁ ଆମର କ'ଣ ଦରକାର ଅଛି ନା, ସାଇନ୍ ସ୍କୋୟାର୍ ବି ଦରକାର ଅଛି, କିନ୍ତୁ ସାଇନ୍ ସ୍କୋୟାର୍ ଏ ଦରକାର ନାହିଁ, ତାହେଲେ ସାଇନ୍ ସ୍କୋୟାର୍ ଏ ଜାଗାରେ ଆମେ କ'ଣ ଲେଖିପାରିବା, ୱାନ୍ ମାଇନସ୍ କସ୍ ସ୍କୋୟାର୍ ଏ, ଠିକ୍ ଅଛି, ଇଣ୍ଟୁ ସାଇନ୍ ସ୍କୋୟାର୍ ବି, ଠିକ୍ ଅଛି। ତାହେଲେ ସାଇନ୍ ସ୍କୋୟାର୍ ଏ ଜାଗାରେ ପକେଇଲେ କ'ଣ ୱାନ୍ ମାଇନସ୍ କସ୍ ସ୍କୋୟାର୍ ଏ, କାହିଁକି ନା ମୁଁ ଜାଣିଛେ ସାଇନ୍ ସ୍କୋୟାର୍ ଥିଟା ଇଜ୍ ଇକ୍ୱାଲ୍ କ'ଣ ନା ଆମର ୱାନ୍ ମାଇନସ୍ କସ୍ ସ୍କୋୟାର୍ ଥିଟା। ତ ପିଲାମାନେ ଏଇ ଦୁଇଟା ହେଉଛି ଗୋଟେ ଗୋଟେ ଫର୍ମୁଲା, ଠିକ୍ ଅଛି। ଏବେ କ'ଣ କରିବା, ମଲ୍ଟିପ୍ଲାଏ କରିବା, ତ ମଲ୍ଟିପ୍ଲାଏ କରି ଜାଣିଛେ କସ୍ ସ୍କୋୟାର୍ ଇଣ୍ଟୁ ୱାନ୍ କଲେ କସ୍ ସ୍କୋୟାର୍ ଏ ମାଇନସ୍ କସ୍ ସ୍କୋୟାର୍ ଏ ଇଣ୍ଟୁ ସାଇନ୍ ସ୍କୋୟାର୍ ବି କସ୍ ସ୍କୋୟାର୍ ଏ ଇଣ୍ଟୁ ସାଇନ୍ ସ୍କୋୟାର୍ ବି, ଠିକ୍ ଅଛି। ତାପରେ ଦେଖନ୍ତୁ ଏଇଠି ମାଇନସ୍ ଅଛି, ସାଇନ୍ ସ୍କୋୟାର୍ ବି ଅଛି, ତାହେଲେ ମାଇନସ୍ ସାଇନ୍ ସ୍କୋୟାର୍ ବି ବୋଲି ନେବା, ମାଇନସ୍ ସାଇନ୍ ସ୍କୋୟାର୍ ବି ଇଣ୍ଟୁ ୱାନ୍, ତାହେଲେ କ'ଣ ହେଇଯିବ ନା ମାଇନସ୍ ସାଇନ୍ ସ୍କୋୟାର୍ ବି, କାହିଁକିନା ଇଣ୍ଟୁ ୱାନ୍ ସହିତ ମଲ୍ଟିପ୍ଲାଏ କଲେ କ'ଣ ସେମ୍ ମାଇନସ୍ ସାଇନ୍ ସ୍କୋୟାର୍ ବି ହିଁ ରହିବ। କିନ୍ତୁ ତାପରେ ଦେଖନ୍ତୁ କ'ଣ ଅଛି ନା, ମାଇନସ୍ ସାଇନ୍ ସ୍କୋୟାର୍ ବି ଇଣ୍ଟୁ କ'ଣ କରିବା ମାଇନସ୍ କସ୍ ସ୍କୋୟାର୍ ଏ, ମାନେ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍ ହେଇଯିବ, ତେଣୁକରି ପ୍ଲସ୍ ଲେଖିବି। ତାପରେ କ'ଣ ହେଉଛି ନା କସ୍ ସ୍କୋୟାର୍ ଏ ଇଣ୍ଟୁ ସାଇନ୍ ସ୍କୋୟାର୍ ବି, ତ ପୁରା ସିମ୍ପୁଲ ମଲ୍ଟିପ୍ଲାଏ କରୁଛେ, ତ ମଲ୍ଟିପ୍ଲାଏ ତ ଆପଣ ନିଶ୍ଚୟ ଜାଣିଛନ୍ତି ନା। ତାହେଲେ ଏବେ ଦେଖିବେ କ'ଣ ନା, ଏଠିକି ସମାନ ଦେଖିବା ପାଉଛନ୍ତି, ତାହେଲେ ଦେଖିଲେ ଟିକେ କସ୍ ସ୍କୋୟାର୍ ଇଣ୍ଟୁ ସାଇନ୍ ସ୍କୋୟାର୍ ବି ଯେଉଁଟାକି ମାଇନସ୍ ରହୁଛି, ଏଇଟା ହେଉଛି କସ୍ ସ୍କୋୟାର୍ ଇଣ୍ଟୁ ସାଇନ୍ ସ୍କୋୟାର୍ ବି ଯେଉଁଟାକି ପ୍ଲସ୍ ରହୁଛି, ତ ଏଥିରେ କ୍ୟାନ୍ସଲ୍ ହେଲା ପରେ ରହିବ କ'ଣ ଏଠି ନା କସ୍ ସ୍କୋୟାର୍ ଏ ମାଇନସ୍ ସାଇନ୍ ସ୍କୋୟାର୍ ବି, ଦେଖିଲେ ଏଇଟା ହେଇଗଲା, ତାହେଲେ କ'ଣ ଆମର ଆର୍ ଏଚ୍ ଏସ୍ ହେଇଗଲା, ତାହେଲେ ଆର୍ ଏଚ୍ ଏସ୍କୁ ଆମେ ଲେଖିଲେ ଏଇଠି ପାଇଗଲେ, ତେଣୁକରି ଆମେ ଲେଖିବା ଏଠି ପ୍ରୁଫ୍ଟ। ତାହେଲେ ଦେଖିଲେ ଆମକୁ ଏଲ୍ଏଚ୍ଏସ୍ରେ ଦେଇଥିଲା କ'ଣ, କସ୍ ଏ ଇଣ୍ଟୁ କସ୍ ଏ ପ୍ଲସ୍ ବି ଇଣ୍ଟୁ କସ୍ ଏ ମାଇନସ୍ ବି, ଆର୍ଏଚ୍ଏସ୍ରେ ଦରକାର ଥିଲା କସ୍ ସ୍କୋୟାର୍ ଏ ମାଇନସ୍ ସାଇନ୍ ସ୍କୋୟାର୍ ବି, ଯେଉଁଟାକି ଆମେ ଦେଖିଲେ ପ୍ରମାଣ କରିବାକୁ କହିଥିଲେ, ଆମେ ସେମ୍ ଜିନିଷ ପ୍ରମାଣ କଲେ। ତ ପିଲାମାନେ ଦେଖିଲେ କେତେ ଇଜି କୋଶ୍ଚିନ୍, ଆପଣମାନେ ଆକୁ କ'ଣ କରିବେ, ପ୍ରାକ୍ଟିସ୍ କରିବେ, କାହିଁକିନା ଯେପର୍ଯ୍ୟନ୍ତ ପ୍ରାକ୍ଟିସ୍ ନ କରୁଛନ୍ତି ମ୍ୟାଥ୍ ଆପଣଙ୍କୁ ଡିଫିକଲ୍ଟ ଲାଗିଥାଏ, ତେଣୁ ଯେତେ ପ୍ରାକ୍ଟିସ୍ କରିବେ ମ୍ୟାଥ୍ ବହୁତ ଇଜି ଲାଗିବ ଆପଣମାନଙ୍କୁ ମଧ୍ୟ। ତ ପିଲାମାନେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ କ'ଣ କରନ୍ତୁ, ଭିଡ଼ିଓଟି ସେୟାର୍ କରନ୍ତୁ, ଯେମିତି ଆପଣଙ୍କ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ, ଠିକ୍ ଅଛି। ତ ପିଲା ନେକ୍ସଟ କ୍ଲାସ୍ରେ ଆମେ ସେମିତି ଆଉ କିଛିଟା କୋଶ୍ଚିନ୍ ଆଣିବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲା ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।